ଲୋକମାନଙ୍କ ପାଖରେ ବର୍ତ୍ତମାନ ଦୁଇଟି ଅପସନ୍ ରହିଛି, ଯେଉଁ ଅସୁରକ୍ଷିତ ବିଲ୍ଡିଂ ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ଖାଲି କରିବା ପାଇଁ ପ୍ରଶାସନ ତତ୍ପରତା ଦେଖାଇଛି। ଗୋଟେ ଯେଉଁ ଚିତ୍ର ମୁଁ ଗତକାଲି ଦେଖାଇଥିଲି କ୍ୟାମେରା ପର୍ସନ ଆଦିତ୍ୟକୁ ମଧ୍ୟ କହିବି, ଆପଣ ଦେଖିପାରୁଥିବେ ଇଏ ଯେଉଁ ରେଡ୍ ମାର୍କ ଦିଆଯାଇଛି, ଯେଉଁଠି କ୍ରସ୍ ଚିହ୍ନ ରହିଛି, ଛକି ଚିହ୍ନ ଦ୍ୱାରା ହିଁ ଚିହ୍ନଟ କରାହେଉଛି ଇଏ ସମ୍ପୂର୍ଣ୍ଣ ବିଲ୍ଡିଂଟି ଅସୁରକ୍ଷିତ। ଆପଣ ଦେଖିବେ ପ୍ରତି ମୋମେଣ୍ଟରେ ଏଠି ସ୍ଥିତି ଚେଞ୍ଜେସ୍ ହେଉଛି। କମଳାକାନ୍ତ, ଯେଉଁ ଫାଟ ସର୍ବପ୍ରଥମେ ଯେଉଁ 4 ତାରିଖ 5 ତାରିଖରେ ଯେଉଁ ଫାଟ ସାମାନ୍ୟ ଫାଟରେ ଥିଲା ବା ହାଲକା ଫାଟ ଥିଲା, ତା ବର୍ତ୍ତମାନ 4 ଇଞ୍ଚ 5 ଇଞ୍ଚ କେଉଁଠି 7 ଇଞ୍ଚ କେଉଁଠି ମଧ୍ୟ ପାଖାପାଖି 1 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କଲାଣି ସେ ଫାଟ, ବା ସେ ଫାଟ ବଢ଼ୁଛି ବୋଲି ଗୋଟେ ପ୍ରକାର ମାନେ ମଧ୍ୟ କୁହାଯାଇପାରେ। ଏବଂ ଆଜି ଯାହା ସୂଚନା ରହୁଛି ଭାରତୀୟ ପାଣିପାଗ ବିଭାଗର ଯାହା ତଥ୍ୟ ମଧ୍ୟ କହୁଛି କମଳାକାନ୍ତ, ଏଠି ବର୍ଷା ହେବାର ସମ୍ଭାବନା ରହିଛି। ଯଦି ବର୍ଷା ହେଉଛି ତେଣୁ ନିଶ୍ଚିତ ଭାବେ ସ୍ଥିତି ଆହୁରି ବିଗିଡ଼ି ଯାଇପାରେ, କାହିଁକି ନା ଆମେ ଦେଖିଛୁ ଉତ୍ତରାଖଣ୍ଡରେ ଯେତେବେଳେ ବି ବର୍ଷା ହୁଏ ଲ୍ୟାଣ୍ଡସ୍ଲାଇଡ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଏଇ ଫାଟର ଯେତେବେଳେ କମଳାକାନ୍ତ ପାଣି ପଶିବ, ବର୍ଷା ଜଳ ପଶିବ, ତେଣୁ ଇଏ ଧସେଇ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ବର୍ଷାକୁ ଆଖି ଆଗରେ ରଖିକି ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି, ଯେଉଁମାନେ ନିଜ ଯେଉଁ ହୋଟେଲ କୁହନ୍ତୁ, ବିଲ୍ଡିଂ କୁହନ୍ତୁ, ଘର ଛାଡ଼ିକି ନ ଯିବା ପାଇଁ ଚାହୁଁନାହାନ୍ତି, ସେମାନେ ଆଉ କିଛି କମ୍ପେନ୍ସେସନ୍ ଦାବି କରୁଛନ୍ତି, ପ୍ରଶାସନ ସହିତ ନିଜ ଜିଦରେ ଅଟଳ ରହିଛନ୍ତି। ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହେବ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ରହିଛନ୍ତି ଓ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହେବ। ସେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିର୍ଯାସ ନ ବାହାରିଲା ପର୍ଯ୍ୟନ୍ତ ସେମାନେ ଘର ଛାଡ଼ିବେନି, ରାତି ତମାମ ସେମାନେ ଏଇଠି ପ୍ରୋଟେଷ୍ଟ କରିଛନ୍ତି, ରାତି ତମାମ ସେମାନେ ଏଠି ବସିଛନ୍ତି। ତେଣୁ ଯଦି ବର୍ଷା ହେବ ସେଥିପାଇଁ ରକ୍ଷା କରିବା ପାଇଁ ମଧ୍ୟ ହାଲକା ପଲିଥିନ୍ରେ ସେମାନେ ନିଜ ଉପରେ ରଖିଛନ୍ତି, ପଲିଥିନ୍ରୁ ରକ୍ଷା ପାଇବେ ଯଦି ବର୍ଷା ହେଉଛି, କାହିଁକି ନା ପାହାଡ଼ରେ ବର୍ଷା ଯେତେବେଳେ ହୁଏ ସେତେବେଳେ ବର୍ଷା ମଧ୍ୟ ଥମିବାର ନା ନେଇନଥାଏ। ଇଏ ହେଉଛି ହୋଟେଲ ଯଦି ଆପଣ କହିବେ ମଲାରୀ ଇନ୍, ଯେଉଁଟାକି ସବୁଠୁ ଅଧିକ ବିପଦ ସମ୍ପୂର୍ଣ୍ଣ ଅବସ୍ଥାରେ ଥିବା ନେଇ ମାର୍କ କରାଯାଇଛି। ତେଣୁ ଇଏ ହୋଟେଲର ଯଦି ଆପଣ ପଛପଟେ ଯିବେ, ଯଦି ଇଏକୁ ଇମିଡିଏଟ୍ ବେସିସ୍ରେ ଖାଲି କରାଯାଉ ନ ଯାଉଛି କମଳାକାନ୍ତ, ତା'ର ବ୍ୟାକ୍ର ଚିତ୍ର ଦେଖିବା ପାଇଁ ଚାହିଁବି ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ଆଦିତ୍ୟକୁ ଆପଣଙ୍କୁ ଦେଖେଇବେ ହୋଟେଲର ପଛପଟର ଚିତ୍ର, କାହିଁକି ନା ସମସ୍ତେ ଫ୍ରଣ୍ଟ ସାଇଡ୍ରୁ ଦେଖୁଛନ୍ତି, କିନ୍ତୁ ଆମେ ବ୍ୟାକ୍ ସାଇଡ୍ରୁ ଦେଖିବା ପାଇଁ ଚାହିଁବୁ କମଳାକାନ୍ତ। ବ୍ୟାକ୍ ସାଇଡ୍ର ଚିତ୍ର ଆପଣ ଦେଖନ୍ତୁ, 3-4 ଥାକର ରହିଛି ପଛପଟରୁ, ତେଣୁ ଇଏ ଗୋଟେ 7 ମଞ୍ଜିଲା ବିଲ୍ଡିଂ। ଯଦି 7 ମଞ୍ଜିଲା ବିଲ୍ଡିଂ ବାଇଚାନ୍ସ ବି ଯଦି ଯଦି ଭୁଷୁଡ଼ିବ, ତେଣୁ କେତେ ଲୋକ ପ୍ରଭାବିତ ହେବେ, ତଳରେ ଯେଉଁ ଘର ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେବେ, ପାଖାପାଖି ସମ୍ପୂର୍ଣ୍ଣ ତଳ ପର୍ଯ୍ୟନ୍ତ ଆପଣ ଦେଖିବେ ଯେଉଁ ନଦୀ ରହିଛି, ନଦୀ କିନାର ପର୍ଯ୍ୟନ୍ତ ପାଖାପାଖି 3-4 ଥାକରେ ଘର ରହିଛି, ପାହାଡ଼ରେ ଏମିତି ଥାକ ଥାକିଆ ଘର ରହିଥାଏ, ସୋପାନ ପ୍ରଣାଳୀରେ ଘର ରହିଥାଏ। ତେଣୁ ଯେତେବେଳେ ଯଦି ଏତେ ବଡ଼ ବିଲ୍ଡିଂଟି ଭାଙ୍ଗିଯିବ, ତଳକୁ ଗଳି ପଡ଼ିବ ଯେଉଁ କଣ୍ଡିସନ ବର୍ତ୍ତମାନ ରହିଛି, ତେଣୁ ଅନେକ ଲୋକଙ୍କର ଧନଜୀବନ ନଷ୍ଟ ହେବ, ଅନେକ ଧନଜୀବନ ନଷ୍ଟ ହେବ, ଅନେକ ଜୀବନ ମଧ୍ୟ ସଙ୍କଟ ଅବସ୍ଥାରେ ପଡ଼ିପାରେ। ତେଣୁ ସେ ଦୃଷ୍ଟିରୁ ଯେଉଁ ତଳ ଘର ଗୁଡ଼ିକ ରହିଛି କମଳାକାନ୍ତ ବିଲକୁଲ ସେଫ୍ରେ ଅଛି, ସୁରକ୍ଷିତ ରହିଛି, ତେଣୁ ସେଠି କୌଣସି କ୍ରସ୍ ମାର୍କ ଦିଆଯାଏ ନାହିଁ, ସେ ଲୋକମାନେ ସୁରକ୍ଷିତ ରହିଛନ୍ତି। ତେଣୁ ସେ ଲୋକମାନଙ୍କ ପ୍ରତି ଯେମିତି କୌଣସି ବିପଦ ନ ଆସୁ, ତେଣୁ ଏ ବିଲ୍ଡିଂକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇ ସାରିଛି। CBIR ଯେଉଁ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛନ୍ତି, ସେମାନେ ଅଲରେଡି କହିସାରିଛନ୍ତି ଇଏ ସମ୍ପୂର୍ଣ୍ଣ ବିଲ୍ଡିଂକୁ ଯଥାଶୀଘ୍ର ଯଦି ନ ଭଙ୍ଗାଯାଏ, ତେଣୁ ତଳେ ଥିବା ଲୋକମାନଙ୍କ ପାଇଁ ତାହା ବିପଦ ଆଣିପାରେ।